କଥାରେ ଅଛି, ତାମ୍ବୁଳ ପ୍ରିୟ ମାଧବ। ଆମ କାଳିଆ ଠାକୁରଙ୍କୁ ପାନ ଭାରି ଭଲ ଲାଗେ। ରସିକ ଠାକୁର ବୋଲି ତାଙ୍କ ଛତିଶା ନିଯୋଗରେ ସେବା ଆଉ ସେବକ ସରଣୀରେ ପାନ ଖୋଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିର ଭାଷାରେ ଏହାକୁ ହଡ଼ପ ନାୟକ ସେବା ବୋଲି କୁହାଯାଇଥାଏ। ହଡ଼ପ ଅର୍ଥାତ୍ ତାମ୍ବୁଳ ବା ପାନ। ଆପଣଙ୍କ ସମ୍ମୁଖରେ ଥିବା ଦୃଶ୍ୟରେ ହଡ଼ପ ନାୟକ ସେବକ ଅଛନ୍ତି, ଯିଏ ମଣିମାଙ୍କୁ ପାନ ଖୋଇ ଦିଅନ୍ତି। କାନ୍ଧରେ ଦଶାବତାର ପଟି ପକାଇଛନ୍ତି ଆଉ ଗୋଟିଏ ପରେ ଗୋଟିଏ ପାନ ବା ହଡ଼ପକୁ ପୋଛି ମଣିମାଙ୍କ ସେବାରେ ସମର୍ପଣ କରୁଛନ୍ତି। ଏହା ନରେନ୍ଦ୍ର ପୁଷ୍କରିଣୀ ଜଗତି ଉପରର ଦୃଶ୍ୟ। ଚାପ ଉପରେ ମଧ୍ୟ ଠାକୁରଙ୍କୁ ଅନୁରୂପ ଭାବରେ ତାମ୍ବୁଳ ସମର୍ପଣ କରାଯାଇଥାଏ। ଦୈନିକ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହାର ପରେ ହଡ଼ପ ଲାଗି କରାଯାଇଥାଏ। ବଡ଼ସିଂହାର ପରେ ଏହି ବିଡ଼ିଆ ଠାକୁରଙ୍କ ଗଦି ତଳେ ମଧ୍ୟ ରଖିଦିଆଯାଇଥାଏ। ଦୈନିକ 36 ଖଣ୍ଡ ବିଡ଼ିଆ ବ୍ୟତୀତ ବିଶେଷ ଦିନମାନଙ୍କରେ ଅଧିକ ବିଡ଼ିଆ ପାନ ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ନିବେଦିତ ହୋଇଥାଏ। ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ମଣ୍ଡପ ବା ଜଗତି ଉପରେ ଓ ଚାପରେ ପାଖାପାଖି 60 ଖଣ୍ଡ ବିଡ଼ିଆ ପାନ ମଣୋହି ହେବାର ପରମ୍ପରା ରହିଛି। ଚନ୍ଦନ, ଜାଇଫଳ, ଲବଙ୍ଗ, ଅଳେଇଚ ଓ କର୍ପୂର ମିଶ୍ରିତ ଏହି ତାମ୍ବୁଳ ମହାପ୍ରଭୁଙ୍କ ପ୍ରସାଦ ଭିତରେ ଅତ୍ୟନ୍ତ ଦୁର୍ଲଭ ଓ ଦିବ୍ୟ ବୋଲି ବିବେଚନା କରାଯାଏ। ଜୟ ଜଗନ୍ନାଥ।